ଥରେ ଅନୁଭବଙ୍କ ଟ୍ୱିଟ୍, ବର୍ଷା ମୋ ପରିବାର ପ୍ରତି ଦୟାକର, ମୋ ବାପା ଏବେ ଆଇସିୟୁରେ ଅତି ସଂକଟପନ, ବାପା ଚାଲିଯିବା ଆଗରୁ ପାରିବାରିକ ସମସ୍ୟା ସମାଧାନ କର, ଆପୋଷ ବୁଝାମଣାରେ ଏହା ତୁଟାଇ ଦିଅ, ସମୟ ସରିଯିବା ଆଗରୁ ସେମାନଙ୍କୁ ଶାନ୍ତିରେ ଯିବାକୁ ଦିଅ। ସବୁ ବାପା ମା ଚାହାନ୍ତି ପିଲାମାନଙ୍କର ସୁଖ, ଅନ୍ତତଃ ସତ କ'ଣ ତମେ ଆଉ ମୁଁ ଜାଣିଛେ। ମହାପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ଏଇଟା ଅପରାଧ ନୁହେଁ, ତୁମକୁ ବିନମ୍ର ଅନୁରୋଧ। ଏପରି କିଛି ଇମୋସନାଲ ଟ୍ୱିଟ୍ କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଆଜି ସେ ନିଜ ଟ୍ୱିଟରରୁ ସେ ଏପରି ଟ୍ୱିଟ୍ କରି ବର୍ଷାଙ୍କ ସମର୍ଥନ, ସହଯୋଗ ଓ ସମାଧାନ ଲୋଡ଼ିଛନ୍ତି। ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଏବେ ଅତି ସଙ୍କଟାପନ୍ନ ଅଛି। ସେ ଘରୋଇ ଡାକ୍ତରଖାନାର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ ଥିବା ଡାକ୍ତର କହିଛନ୍ତି। କିଛି ଅପ୍ରିୟ ଘଟିଯିବା ଆଗରୁ ନିଜ ପାରିବାରିକ ସମସ୍ୟା ସମାଧାନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଅନୁଭବ। ସେ ଅତି ମ୍ରିୟମାଣ ହୋଇ ଲେଖିଛନ୍ତି ଯେ ସବୁ ବାପା ମା ଚାହାନ୍ତି ପିଲାମାନଙ୍କର ସୁଖ, ଅନ୍ତତଃ ସତ କ'ଣ ତମେ ଆଉ ମୁଁ ଜାଣିଛେ। ମୋ ବାପା ଏବେ ଆଇସିୟୁରେ ଅତି ସଙ୍କଟାପନ୍ନ, ବାପା ଚାଲିଯିବା ଆଗରୁ ପାରିବାରିକ ସମସ୍ୟା ସମାଧାନ କର, ମୋ ହାତ ଯୋଡ଼ି ତୁମକୁ ଅନୁରୋଧ କରୁଛି, ସମୟ ସରିଯିବା ଆଗରୁ ବାପାଙ୍କୁ ଶାନ୍ତିରେ ଯିବାକୁ ଦିଅ, ମହାପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ଏଇଟା ଅପରାଧ ନୁହେଁ, ତୁମକୁ ବିନମ୍ର ଅନୁରୋଧ। ଏପଟେ ଏନେଇ ବର୍ଷା ପ୍ରିୟଦର୍ଶନୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯାହା ଅନୁଭବ ହେଉଛି ଅନୁଭବ ଏହି ମାମଲାର ସମାଧାନ ଖୁବ୍ କମ୍ ସମୟରେ ଚାହୁଁଛନ୍ତି, ଯେମିତି ତାଙ୍କ ପାଖେ ସମୟ କମ୍ ଅଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।